ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ତେଜିଲା ଅସନ୍ତୋଷ। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ତୀବ୍ର ବିରୋଧ। ଏକ ମାସ ଧରି ବନ୍ଦ ରହିଛି ଜମି ପଞ୍ଜୀକରଣ କାର୍ଯ୍ୟ। ରାଜଗାଙ୍ଗପୁର ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ଜାହିର କରିଛି ଓକିଲ ସଂଘ। ତହସିଲଦାର ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ ବି ପହଞ୍ଚିଛି, ତଥାପି କିଛି ପଦକ୍ଷେପ ନିଆଯାଉନାହିଁ। ସେପଟେ ଏକ ମାସ ଧରି ଜମି ରେଜିଷ୍ଟ୍ରେସନ କାମ ବନ୍ଦ ରହିଛି। ଅସୁବିଧା ଗୋଟିଏ ନାହିଁ ସାର୍, ନାନା ପ୍ରକାର ଅସୁବିଧା ହେଉଛି। ଏକ ତ ମାନେ ସବୁଥିରେ ମାନେ ସେମାନେ ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ରହୁଛି, ଆର୍ବିଟ୍ରେରୀ ରହୁଛି। ସେମାନେ ଯେଉଁଟାକୁ ଚାହିଁଲେ ସେଇଟା ହେବ, ଯେଉଁଟା ନ ଚାହିଁଲେ ସେଇଟା ହେବନି। ଜଣେ ଆଡ଼ଭୋକେଟ୍ ଧରିକିରି ଯିବୁ ହେଲେ ସେଇଟା ହେବନି, କିନ୍ତୁ ଆର ଆଡ଼ଭୋକେଟ୍ ଯଦି 10 ଦିନ ପରେ ବି ଯାଉଛେ ସେ କାମଟା ହେଇଯାଉଛି। ଏସବୁ ମେନ୍ ପ୍ରୋବ୍ଲେମ୍ ଯାହା ଲାଗି ଆମେ ରେଷ୍ଟ୍ରିଟା ବନ୍ଦ କଲୁ ଆଉ ପ୍ରଶାସନକୁ ଅବଗତ କରାଇଲୁ। ତାଙ୍କୁ ବର୍ତ୍ତମାନ ଫାଷ୍ଟ ଆମେ 8 ତାରିଖରେ ଭେଟ କରିଥିଲୁ, ଯେହେତୁ 4 ତାରିଖରୁ ଆମର ରେଷ୍ଟ୍ରିଟା ବନ୍ଦ ଅଛି, 4 ସେପ୍ଟେମ୍ବରରୁ 8 ତାରିଖ ତାଙ୍କୁ ଦେଖାହେଲା। ଦେଖାହେଲା ପରେ ସେ କହିଲେ ମୁଁ ସପ୍ତାହ ଭିତରେ କରିବି, ସର୍ଟ ଆଉଟ୍ କରିବି। ତାପରେ ପୁଣି ଆମେ 30 ନଅରେ ଯାଇଥିଲୁ, ସେ କହିଲେ ଆମେ 2 ଦିନରେ ତାର ମାନେ କରିଦେବୁ, ସର୍ଟ ଆଉଟ୍ କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ଗତ ସେପ୍ଟେମ୍ବର 4 ତାରିଖରୁ ଆଜି ହେଇଗଲା ଅକ୍ଟୋବର 4 ତାରିଖ, ଦୀର୍ଘ 1 ମାସ ଧରି ଆମର ଏଠି ରେଷ୍ଟ୍ରି ଅଫିସରେ ରେଷ୍ଟ୍ରି ହେଇପାରୁନାହିଁ, ଯଦ୍ୱାରା ଲୋକମାନଙ୍କର ଅସୁବିଧା, ଲୋକମାନେ ଅସୁବିଧା ଭୋଗିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରର ରାଜସ୍ୱ ହାନି ମଧ୍ୟ ହେଉଛି। ସେଥିପାଇଁ ଦାୟୀ କିଏ? ରେଷ୍ଟ୍ରି ଅଫିସର ଯିଏ ତହସିଲଦାର ଆମର ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ପ୍ରତ୍ୟେକ ରେଜିଷ୍ଟ୍ରିରେ ଓକିଲମାନଙ୍କୁ ହଇରାଣ କରିବା ଏବଂ ଜନସାଧାରଣଙ୍କୁ ହଇରାଣ କରିବା, ଅଫିସକୁ ବିଳମ୍ବରେ ଆସିବା, ପ୍ରାୟ 12ଟା ବେଳେ ଡେଲି ସେ ଅଫିସକୁ ଆସନ୍ତି। ସେପଟେ ରାଜଗାଙ୍ଗପୁର ତହସିଲଦାର ତାଙ୍କ ପ୍ରତି ଉଠିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। କିଛି ଲୋକଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି ହେବାରୁ ସେମାନେ ମୋ ନାଁରେ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି। ସେପଟେ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛି ଓକିଲ ସଂଘ। ବିଗତ 4 ତାରିଖରୁ ଆଜି ପର୍ଯ୍ୟନ୍ତ ମାସେ ହେଲାଣି, 4 ତାରିଖ ମାସେ ହେଲାଣି ଆମମାନଙ୍କର ରେଷ୍ଟ୍ରି ବନ୍ଦ ଅଛି। ପ୍ରଶାସନ ଆପଣଙ୍କର ତହସିଲଦାର କମ ରେଜିଷ୍ଟ୍ରାରଙ୍କର ମନମୁଖୀ ଶାସନ, ଡିଲେ ଆସିବା, ଅଫିସ ଲେଟ୍ରେ ପହଞ୍ଚିବା, ଆସିଲା ପରେ ବି କୌଣସି ନହେଲେ କୌଣସି ଆଳରେ ରେଜିଷ୍ଟ୍ରେସନ ସବୁ ବନ୍ଦ ରଖିବା। ତାପରେ ଆମେ ଫେର୍ ଡେଲିଗେସନ୍ ଯାଇଥିଲୁ 8 ତାରିଖରେ, ଯାଇକି ଜିଲ୍ଲାପାଳ, ଜିଲ୍ଲାର ମୁଖ୍ୟ ଯିଏ, ତାଙ୍କୁ ଯାଇକି କହିଥିଲୁ। ସାର୍ ବି କହିଥିଲେ ଆମକୁ କି ହଁ, ମୁଁ 7 ଦିନ ଭିତରେ କିଛି ଗୋଟେ ରେଜଲ୍ଟ ବାହାର କରିବି। ବିଗତ 7 ଦିନ 15 ଦିନ ପାର ହେଲା, 15 ଦିନ ପରେ ସେ ସବ୍ କଲେକ୍ଟର ସାର୍ଙ୍କୁ ପଠାଇଥିଲେ। ସବ୍ କଲେକ୍ଟର ସାର୍ ବି ଆସିକି ମିଟିଂରେ ବାର୍ ଆସୋସିଏସନ୍ ସହିତ ମିଟିଂ କରିଥିଲେ। ମିଟିଂରେ ସେ କହିଲେ କି ଆପଣମାନେ ଯୋଗ ଦିଅନ୍ତୁ, ଆଉ ସେ ନିହାତି କୋପରେଟ୍ କରିବେ, ଆଉ ଆପଣମାନଙ୍କର ଯାହା ଯାହା ଡିମାଣ୍ଡ ଅଛି ସେ ଫୁଲଫିଲ୍ କରିବେ। କିନ୍ତୁ ଆମେ ତାଙ୍କର ଆଟିଚ୍ୟୁଡ଼ ଆଉ ତାଙ୍କ ବ୍ୟବହାରରେ ଆମର କିଛି ଚେଞ୍ଜେସ୍ ଲାଗିଲାନି, ଆମେ ଏଗେନ୍ ସେଇ ଯେଉଁ ଷ୍ଟ୍ରାଇକ୍ଟା ଆମର ତାକୁ କଣ୍ଟିନ୍ୟୁ ହିଁ ରଖିଲୁ। ଆମର କୌଣସି ସମୟରେ ଅବହେଳା ହେଉନାହିଁ, ଆଉ ଯେଉଁ ଯୁକ୍ତି ଗୁଡ଼ାକ କରୁଛନ୍ତି ସେଇଟା ସତ୍ୟତା ନାହିଁ। ଆମର ଯେତିକି ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ଆସିଥିଲା ପେଣ୍ଡିଂ କିଛି ନାହିଁ। ନିଶ୍ଚିତ ଭାବରେ ଆମେ ବାରମ୍ବାର ଆମେ ତାଙ୍କୁ ଡାକିଛୁ, ଲେଟର୍ କରି ମଧ୍ୟ ଡାକିଥିଲୁ ପ୍ରେସିଡେଣ୍ଟ ସେକ୍ରେଟେରୀ ଏବଂ ଅନ୍ୟାନ୍ୟ ଯେଉଁ ସଭ୍ୟମାନେ ଅଛନ୍ତି, ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ଏଡିଏମ୍ଙ୍କ ଇନ୍ଷ୍ଟ୍ରକ୍ସନ୍ରେ, ଏବଂ ଡିସ୍କସନ୍ ହେଲା ପରେ ବି କିଛି ସେମାନେ ଚେଞ୍ଜ ହେଉନାହାନ୍ତି। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ନିନ୍ଦା କରି ସେଥିରେ ଅସନ୍ତୋଷ ପ୍ରକାଶ କରି ସେମାନେ ରେଷ୍ଟ୍ରି କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି। ସେମାନଙ୍କୁ କହିବା କଥା ହେଲା ଯେ ତହସିଲଦାର ଠିକ୍ ସମୟରେ ଆସୁନାହାନ୍ତି ଏବଂ ତାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରେଷ୍ଟ୍ରି କାର୍ଯ୍ୟ ହୋଇପାରୁନାହିଁ। ତେବେ ରାଜଗାଙ୍ଗପୁର ତହସିଲଦାର ଏସବୁ କାର୍ଯ୍ୟକୁ ଖଣ୍ଡନ କରିଛନ୍ତି ଏବଂ ସେ କହୁଛନ୍ତି ସରକାରଙ୍କ ନିୟମ ଅନୁସାରେ ସବୁ କାମ ହେଉଛି। ଏବେ ଦେଖିବାକୁ ବାକି ରହିଲା ଯେ କେବେ ଉଚ୍ଚ କର୍ତ୍ତୃପକ୍ଷ ଏପଟେ ନଜର ପଡ଼ିବ, ତହସିଲଦାର ଏବଂ ଓକିଲ ସଂଘଙ୍କ ମଧ୍ୟ ଦେଖାଇଥିବା ବିବାଦର କେବେ ସମାଧାନ ହେବ। ରାଜପୁର ଗୌତମ ସାର୍ ଅଗଷ୍ଟ।